ମୋର ଗୋଟେ ତସାରେ ଗୋଟେ ମନୋବୃତ୍ତି ଉଠେ। ମୁଁ ଗୋଟେ ଗଛଟାକୁ ଦେଖିଲି, ସେ ଗଛଟାକୁ ଲୋକମାନେ ଚକୁଟିକି ଯାଉଥାନ୍ତି, ସେ ଗଛଟା ପଡ଼ିଛି, ମୋ ଆଖି ଦୃଷ୍ଟିରେ ପଡ଼ିଲା, ବୋଇଲେ ଏଇଟା ଗୋଟେ ଭଲ ଜିନିଷଟା, ଏଇଟା ଦେଖେ ନେଇକି ତାଉତ କରିବି, ସେ ଗଛଟା ବଞ୍ଚିଲେ ମୋତେ ସାହାଯ୍ୟ କରିବ କି ନାହିଁ ବୋଲି ମୁଁ ତାକୁ ଇଚ୍ଛା କଲି। ସେ ଇଚ୍ଛା କରିବା ପରେ ମୁଁ ସେ ଗଛଟାକୁ ଆଣିକି ଅତି ଯତ୍ନରେ ଲଗେଇକି ପାଣି ଫାଣି ଦେଇକି ଲଗେଇଲି, ଯେମିତି ଗୋଟେ ଟମାଟୋ ଗଛଟା ବହୁତ ବଡ଼ ସାଇଜ ଟମାଟୋ ହେଇକି ଫଳ ଫଳିଲା। ଦେଖିଲି ବଡ଼ ସୁନ୍ଦରରେ ସେଟା ଫଳିଥାଏ। ଏଇଟା ମୁଁ ଲଗେଇଥିଲି ସେ ଗଛଟାକୁ। ତଷା ମାନଙ୍କର ଯାହାର ଯୋଉ କଳା ବୃତ୍ତି ଥିବ, ସେ ବୃତ୍ତିରେ ନିଶ୍ଚୟ ସେ ଆଗ୍ରହ ଦେଖେଇବ। ଆଉ ଯାହାର କଳା ନଥିବ ସେଇଟା କେତେବେଳେ ଆଗ୍ରହ ଦେଖେଇବନି। ଆଉ ଚାଷ କାମ ଚାଷୀମାନଙ୍କର ଚାଷ କାମ ଯାହାର ଅଛି, ସେ ନାନାଦି ପ୍ରକାର ଫସଲ କରିପାରିବ। ଏଇଟା ତାକୁ ଦୋଷିବ, ସେଇ ଜିନିଷଟା କଲେ ଏଇଟା ହେବ, ଏଇ ଜିନିଷଟା କଲେ ସେ ଜାଗାରେ କଲେ ଏଇଟା ହେବ, ଏଇ ଜାଗାରେ କଲେ ମୂଳା ହେବ, ଏଇ ଜାଗାରେ କଲେ ଟମାଟୋ ହେବ, ଏଇ ଜାଗାରେ କଲେ ବାଇଗଣ ହେବ, ଏଇ ଜାଗାରେ କଲେ ଧାନ ହେବ, ଏଇ ମାଟିଟା ଭଲ। ଗୋଟେ ମରୁଭୂମି ଜାଗାରେ କ'ଣ କଲେ ହେବ, ବିରି କୋଳଥ ବୁଣିଲେ ହେବ। ଆଉ ଅନ୍ୟ ଜିନିଷ ଗୁଡ଼ା କଲେ ସେଇଟା ଶକ୍ତିମାନ ଯେ ଜାଣିଛି ଯୋଉଠି ଜିନିଷଟା ମୂଳଟା ଲଗେଇଲେ ଏଠି କେବେ ହେବନି। ନାଇଁ, ଶକ୍ତି ତାକୁ ବଳ ଥିବାର ଅଛି, ଶକ୍ତି ଥିବାର ଅଛି, ବାଲି ଥିବାର ଅଛି, ସେଇଟା ହେବ, ନହେଲେ ହେବନି। ଆଜ୍ଞା, ହଁ, ସେ ଡବାରେ ଜଣେ ପକେଇଥିଲା, ଗଛଟା ବହୁତ ଜଙ୍ଘେବ ହେଇକି ଆଉଜିକି ରହିଛି, ବୋଲେ ସେ ଗଛଟା ଲଗଉନାହାନ୍ତି, କିଛି ନାହିଁ। ମୁଁ କହିଲି ହଇରେ ଗଛଟା ଲଗଉନ, ବୋଲେ ଲଗେଇବାର ଥିଲେ ନେଉନୁ। ମୁଁ ଏଇଟା ବଡ଼ କୋଳି ନା ସାନ କୋଳି, ନା ବଡ଼ କୋଳିଟା ଆଣିକି ସେଇଟା ଲଗେଇଲି। ଲଗେଇଲା ପରେ ସେ ଗଛଟା ମୋ ଯତ୍ନ ନେବା ପରେ ଏଇ ଗଛଟା କୋଳିଟା ଏବେ ଫଳ ଆରମ୍ଭ ହେଇଗଲାଣି। ହେବ, ହେଲେ ମୁଁ କ'ଣ ଜଣେ ଖାଇବ ବୋଲି ଜଣେ ଗଛଟା ଲଗେଇଛି? କେତେ ଚିରଗୁଣି ଖାଇବେ, ଲୋକମାନେ ଖାଇବେ। ଏଇଟା କୋଳି ଆମ୍ବିଳି ଖାଇବା ପାଇଁ ଲୋକମାନଙ୍କର ବହୁତ ଆଗ୍ରହ। ଏ ଧାଇଁ ଆଉଛନ୍ତି ଏଇଠି ପିଲାମାନେ ସବୁ କୋଳି ଖାଇବା ପାଇଁ। ଆଉ କ'ଣ କରୁ? ଆଉ ଏଇ ଗଛଟା ଗୋଟେ କହୁଛି। ଏଇଟା ଆମ୍ବ ଗଛଟା ନା? ନାଇଁ, ଏଇଟା ଗୋଟେ ନାସପତି ଗଛ ବୋଲି ମୁଁ ଗୋଟେ ଆଣିଲି। ନାସପତି ଗଛ ବୋଲି ମୋର ଗୋଟେ ଗଛ ଲଗେଇବା ପାଇଁ ମୋର ବହୁତ ଆଗ୍ରହ। ଆଜ୍ଞା, ହଁ, ମୁଁ ଭଞ୍ଜନଗର ଯାଇଥିଲି ଗୋଟେ ଜଣକୁ ଜାମିନରେ ଆଣିବା ପାଇଁ। ନହେଲେ ଭଞ୍ଜନଗର ଜାମିନରେ ଜଣକୁ ଆଣିଲି। ସେଇରେ ତ ନାସପତି ଏଡ଼େ ବିକା ହଉଥିଲା। ଶୋଷ ହେଲା ତ ମୁଁ ସେଇଟା ଖାଇଲି। ତା ଭିତରୁ ମଞ୍ଜି ବାହାରିଲା। ମଞ୍ଜି ଯେମିତି ବାହାରିଲା ପୁଣି ନେବିରେ ମଞ୍ଜି ତାଡ଼ ପକେଇବି। ମୁଁ ଆଣିକି ଲେମ୍ବୁ ତାଡ଼ ପକେଇଥିଲି, ତା ଭିତରେ ତଡ଼େଇକି ପକେଇଦେଲି। ପକେଇଦେଲା ପରେ ସେ ଗଛଟା ଉଠିଲା, କେତେଦିନ ଉଠିଲା ଯେ କେତେଟା 3ଟା ଉଠିଲା। ମୁଁ 7ଟା ପକେଇଥିଲି, 3ଟା ଉଠିଲା। 2ଟା ମରିଗଲା, ଆଉ ଗୋଟେ ଗଛଟା ବଞ୍ଚିଛି। ଏଇ ଗଛଟା ବଞ୍ଚିଛି। ହେଲେ ମୋର ଆଗ୍ରହ ଅଛି ନାସପତି ଗଛ ବୋଲି। ହେଲେ ଏଇ ଗଛଟାକୁ ଗୋଟେ ଥର ଆସିଲା, ହାତୀ ଭାଙ୍ଗିଦେଲା। ଏଡ଼ିକି ଗଛଟା ହେଲା, ହାତୀ ଭାଙ୍ଗି ସେ ଖାଇଦେଲା। ଏବେ ପହରୁ ବଢ଼ିଥିଲା ଗଛଟା, ଏଠି ଦେଖୁନ ଭାଙ୍ଗିକି ସବୁ ଗୁଣ୍ଡ। ଏଇଟା କିଏ କରୁଛି ଗୁଣ୍ଡ? ଏ ହାତୀ ଆସି ଖାଇଦଉଛି। ହେଲେ ମଣିଷର ଗୋଟେ ଗଛ ରୋପଣ ଲୋକମାନଙ୍କର ମନୋବୃତ୍ତି ଯାହାର ଥିବ, ସେମାନେ ହିଁ ସେ କଳାରେ ସେ ଲୋକଟା ଭଲ ପାଇବା ଥିଲେ ହିଁ ଗଛଟା ଜଣେ ଲଗେଇ ପାରିବ, ନହେଲେ ଲଗେଇ ପାରିବନି। ଗଛଟା ଗୋଟେ ହଉଛି ପିଲା ଯତ୍ନ କଲେ ଏକା ଗଛଟା ହବ, ନହେଲେ ହେଇପାରିବନି। ଲଗେଇଲେ ହବନି, ସେଇ ଗଛଟାକୁ ବଡ କଲା ଯାଏ ତାକୁ ଯତ୍ନ ନେବାର ଅଛି। ତାକୁ ଗୋଟେ ହେଇ ଲେମ୍ବୁ ଗଛଟା, ଏଇ ଯୋଉ ଲେମ୍ବୁ ଗଛଟା ନା, ଏଇଟା ଏଇ ଲେମ୍ବୁ ଗଛଟା ଏଇଟା। ଏଇଟା ବି ଆପଣ ଲଗେଇଛନ୍ତି ନା? ଏଇଟା ହେଲେ ଗୋଟେ ଲେମ୍ବୁ ଗଛର କଥା ମୁଁ କହୁଛି। ସେଠି ଗୋଟେ ଆମ୍ବ ଗଛରେ ସବୁ ଲୋକମାନେ ଭାତ ଖାଆନ୍ତି। ଭାତ ଖାଇକି କିଏ ଲେମ୍ବୁ ମଞ୍ଜି ପକେଇ ଦେଇଥିଲା, ସେ ଗଛଟି ହେଲା। ମୁଁ ସେଇଟା ଛତୁ ମେଲେଇବା ପାଇଁ ଖୋଜି ଗଲି, ଗଲାବେଳକୁ ଲେମ୍ବୁ ଗଛଟା ଦେଖିଲି। ଆରେ ଲେମ୍ବୁ ଗଛଟା ଦାମିକିଆ ଗଛଟା ଅଛି ତ ବୋଲି ସେ ବଣ ହେଇକି ଥିଲା। ଏଇଟା ମୁଁ ଆଣିକି ସେଇଠି ଲଗେଇଦେଲି। ଲଗେଇକି ତାକୁ ଯତ୍ନ ନେଇ ମୁଁ ଦେଖିବା ମୁଁ ଯାହାକୁ ଯତ୍ନ ନେଉଛି ମୋତେ ଫଳ ଦେବ କି ନେଇ। ମୁଁ ତାକୁ ଯତ୍ନ ନେଲି। 3 ବର୍ଷ ଭିତରେ ଫଳ ଆସିଲା। ପହରୁ ବିକିଥିଲି 700-800 ଟଙ୍କା ପରେ ବିକିଥିଲି। ଏ ବର୍ଷ ବିକିଥିଲି 200-300 ପରେ ବିକିଛି। ଲେମ୍ବୁ 1 ଝଡ଼ିଲା। ଏଇ ଲେମ୍ବୁ ଗଛରେ 1 ଝଡ଼ିଲା। ହଉ, ଯତ୍ନ ନେଇ ବଡ କରିଥିଲେ ବୋଲି ଆଜି ମିଳିଲା, ଖାଇବାକୁ ମିଳିଲା। ଲୋକ ନେଲେ, କେତେ ଲୋକମାନେ ନେଇକି ମତେ ନେଇ ଖାଉଛନ୍ତି। ଯତ୍ନ ଯଦି ନ ନେଇନଥାନ୍ତେ, ଆଗ୍ରହ ଯଦି ନଥାନ୍ତା, ଗୋଟେ ଗଛରେ ହେଇଥାନ୍ତେ। ହଉ, ସେଇ ଯୋଉ ଭଲ ପାଇବା ଆପଣଙ୍କର, ସେଇଥିପାଇଁ ଗୋଟେ ହବ।
ସେଇଟା ଯତ୍ନ ନେଲେ ହିଁ ଗଛଟା ହବ, ନହେଲେ ହବନି। ହଁ, ଆଶା ବଡ଼ ଦୁଃଖ, ନି ଆଶା ବଡ଼ ସୁଖ। କାବୁତି ମରିବ ଫାସରେ, ଗଉଡ଼ ମରିବ ଘାସରେ। ଗଉଡ଼ ଭଳିଆ ଘାସ ଦେଖିଲେ ଛାଡ଼ିବ ନାହିଁ, ମହିଷି ଚରିବ ଆଗା। ଆଉ କାବୁତି ଦିହା ପଳେଇବ ବୋଇଲେ ଫାସ ଫାସ ହେଇଥିବ, ଧାନ ଖାଇବା ପାଇଁ ଲାଗିଯିବ ଆଗା। ଆମେ କ'ଣ ସେ ଚାଷ ପାଇଁ ବୋଲି ଆମେ କରୁଛେ, ହେଲେ ତ ଖାଇବା ନହେଲେ ମରିବା ଆଉ କ'ଣ। ଏତିକି ଜାଗାରେ ଗାଡ଼ି ବୁଲେଇକି 12,000 ଟଙ୍କା ସାରିଛି। ଆଜ୍ଞା କେଉଁ ପାଇଁ ମୁଁ ସାରିଛି? ହେଲେ ଖାଇ ବୋଲି ଆଶା କରିକି କରିଛି ନା ନିଆଶା କରିଛି? ଯଦି ହେଲା, ଯଦି ପାଗରେ ବର୍ଷା ହେଲା, ଯଦି ପାଗରେ ଯଦି ଫୁଲ ହେଲା ଫଳ ହେଲା, ମୋତେ ଅଣ୍ଟିଯିବ। ଆଉ ଯଦି ନ ହବ ଗଲା, ଆଶା ବଡ଼ ଦୁଃଖ, ନିଆଶା ବଡ଼ ସୁଖ।